ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ପ୍ରକୃତିର ସବୁଠାରୁ ଡେଞ୍ଜରିୟସ୍ ଓ ପାୱାରଫୁଲ୍ ଡିଜାଷ୍ଟର ଟର୍ନାଡୋ ବିଷୟରେ। ଟର୍ନାଡୋ କେମିତି ତିଆରି ହୁଏ, ଏହା କେତେ ଡେଞ୍ଜରିୟସ୍ ଏବଂ ଲୋକେ ଏହାଠାରୁ କେମିତି ସେଫ୍ ରହିପାରିବେ? ଟର୍ନାଡୋ ହେଉଛି ପୃଥିବୀର ସବୁଠାରୁ ଶକ୍ତିଶାଳୀ ପ୍ରାକୃତିକ ବିପଦ ମଧ୍ୟରୁ ଗୋଟିଏ ଭୟାବହ ଘୂର୍ଣ୍ଣିପବନ, ଯାହାକୁ ଆମେ ଓଡ଼ିଶାରେ ଖଣ୍ଡିଆ ଭୂତ ବୋଲି ମଧ୍ୟ କହିଥାଉ। ପୁରୁଣା ସମୟରେ ଲୋକମାନେ ବିଜ୍ଞାନ ବିଷୟରେ ଅଧିକ ଜାଣିନଥିଲେ। ହଠାତ୍ ଆକାଶରେ ଧୂଳି ଘୁରିବା, ଗଛ ଭାଙ୍ଗିଯିବା, ଜିନିଷ ଆକାଶକୁ ଉଡ଼ିଯିବା ଭଳି ସେମାନେ ଦୃଶ୍ୟ ଦେଖି ଭାବୁଥିଲେ ଯେ ଅଦୃଶ୍ୟ ଭୂତ ଘୁରି ଘୁରି ସବୁକିଛି ଧ୍ୱଂସ କରିଦେଉଛି। ସେଥିପାଇଁ ଏହାକୁ ଖଣ୍ଡିଆ ଭୂତ ବୋଲି ନାମ ଦିଆଯାଇଥିଲା। ଏହି ଟର୍ନାଡୋରେ ପବନ ହଠାତ୍ ଗର୍ଜନ କରି ଆକାଶକୁ ଉଠିଯାଏ ଏବଂ କିଛି ସେକେଣ୍ଡ ମଧ୍ୟରେ ଗୋଟିଏ ଭୟଙ୍କର ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଥାଏ। ଏହା କେମିତି ତିଆରି ହୁଏ? ଯେତେବେଳେ ଆକାଶରେ ଗରମ ପବନ ଓ ଥଣ୍ଡା ପବନ ଏକାଠି ହୁଏ, ଆଟମୋସ୍ଫିୟରରେ ଇନଷ୍ଟାବିଲିଟି ବା ଅସ୍ଥିରତା ଦେଖାଦିଏ। ତାପରେ ସୃଷ୍ଟି ହୁଏ ଏକ ବିଶାଳ ଝଡ଼। ଏହା ମଧ୍ୟରେ ପବନ ଜୋରରେ ଘୂରିବାକୁ ଲାଗେ। ଧୀରେ ଧୀରେ ଏହି ଘୁରୁଥିବା ପବନ ଟର୍ନେଡୋର ଆକୃତି ନେଇ ଭୂମିକୁ ସ୍ପର୍ଶ କରିଥାଏ। ଏହାର ମ୍ୟାକ୍ସିମମ୍ ସ୍ପିଡ୍ କେବେ କେବେ 300ରୁ 400 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହା ହିଁ ହେଉଛି ସମସ୍ତ ଧ୍ୱଂସାବଶେଷର କାରଣ। ଏହା କେତେ ଶକ୍ତିଶାଳୀ ହୋଇପାରେ? ବିଶେଷ କରି ଟର୍ନାଡୋ ତା'ର ଏକ୍ସଟ୍ରିମ୍ ସ୍ପିଡ୍ ପାଇଁ ପ୍ରସିଦ୍ଧ। ଯଦି ଏହାର ସ୍ପିଡ୍ ଏକ୍ସଟ୍ରିମ୍ ହୋଇଥାଏ, ତାହେଲେ ଘର ଉଡ଼ାଇ ଦେଇପାରେ, ଗାଡ଼ିକୁ ମଧ୍ୟ ଆକାଶକୁ ଉଡ଼େଇ ପାରେ, ବଡ଼ ବଡ଼ ଗଛ ଭାଙ୍ଗି ଦେଇପାରେ, କିଛି ସେକେଣ୍ଡ ମଧ୍ୟରେ ପୁରା ଏରିଆ ଧ୍ୱଂସ କରିଦେଇପାରେ। ଓଡ଼ିଶାରେ ଟର୍ନାଡୋ କେବେ ତା'ର ଅତିଶୟ ବେଗ ଦେଖାଇ ନାହିଁ। କେତେ ଗୁଡ଼ିଏ ଛୋଟ ପିଲା ଏହି ଟର୍ନାଡୋକୁ ପବନ ଭାବି ଖେଳିବାକୁ ଲାଗନ୍ତି, କିନ୍ତୁ ଆପଣ ଏପରି ଭୁଲ କରନ୍ତୁ ନାହିଁ। ଏହି ଟର୍ନାଡୋ ଆପଣଙ୍କୁ ଆକାଶକୁ ଉଡ଼ାଇ ଦେଇ ନେଇପାରେ, କାରଣ ଏହା କିଛି ସେକେଣ୍ଡ ମଧ୍ୟରେ ତା'ର ବେଗକୁ ବଢ଼ାଇ ଦେଇପାରେ। ଯଦି ଆପଣଙ୍କ ଏରିଆକୁ କେବେ ଟର୍ନାଡୋ ଆସେ, ତେବେ କ'ଣ କରିବା ଉଚିତ ହେବ? ଘରର ନିଚା ସ୍ଥାନ ବା ବେସମେଣ୍ଟକୁ ଯିବା ଉଚିତ ହେବ। ଝରକା ପାଖରେ ବସିବା ଏବଂ ଗାଡ଼ିରେ ରହିବାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ବାହାରେ ଅଛନ୍ତି, ତାହେଲେ ସେଫ୍ ସ୍ଥାନକୁ ଯାଆନ୍ତୁ, କାରଣ ଟର୍ନାଡୋରେ ଉଡ଼ୁଥିବା ଜିନିଷ ହିଁ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଟର୍ନାଡୋ ବିଷୟରେ ଏହି ଡିଟେଲ୍ଡ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।